ଦେଖନ୍ତୁ ନଅ ବର୍ଷର ଯେଉଁ ମୋଦି ସରକାରଙ୍କର ସେବା ସୁଶାସନ ଏବଂ ଗରିବ କଲ୍ୟାଣ ଏହି କଥାକୁ ନେଇକିରି ଯେତେବେଳେ ସମଗ୍ର ଭାରତବର୍ଷରେ ଏ କଥାକୁ ନେଇକି ନଅ ବର୍ଷର ପୂର୍ତ୍ତି ପାଳନ କରାଯାଉଛି ଏବଂ ଯାହା ରିପୋର୍ଟ କାର୍ଡ଼ ପ୍ରଦାନ କରାଯାଉଛି ସେଥିରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ସେହି ଅବସରରେ ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶା ଏ କଥାକୁ ମଧ୍ୟ ରଖିଛନ୍ତି କିନ୍ତୁ ତା ସହିତ ମଧ୍ୟ ଓଡ଼ିଶାର ରାଜନୀତି ଯେଉଁ ଓଡ଼ିଶାରେ କିଭଳି ଭାବରେ ଗଣତନ୍ତ୍ର ପଥଭ୍ରଷ୍ଟ ହୋଇଛି ଏବଂ ଏଠି ଲୋକ ପ୍ରତିନିଧି ବା ଯେଉଁମାନଙ୍କୁ ଲୋକ ନିର୍ବାଚିତ କରିଥିଲେ ଆଜି ସେ କଥା ଚାଲୁନାହିଁ ଏବଂ ଆଉଟସୋର୍ସିଂରେ ଏବଂ ମୁଖ୍ୟମନ୍ତ୍ରୀ ଠିକାରେ ଏକ ଅଧିକାରୀଙ୍କୁ ଦେଇକରି ଶାସନ ଚଲେଇଛନ୍ତି ଯେଉଁଟାକି ଓଡ଼ିଶାରେ ବିକାଶ ররোধী এবং বিকাশ সম্ভব নু এ কথা কু জনসাধারণ পাখে রক্ষি হচ্ছে কথা ওড়শার শাসন কি এ কথা পূর্ব থাক অঠাইশ ডিসেম্বর কোথায় ছাস প্রশ্ন পচারলে লোক বুঝিপা যদি তাহলে আপনার মানে বুঝাই অসুবিধা রয়েছে কি লোক লোক বুঝছেন লোক লোক বুঝিলেন এবং লোক ভিতরে সচেতনতা সৃষ্টি হেলা এবং লোক জাঁলে যে সরকার যে কথা কোহল যে

গণতন্ত্রর বিচ্যুত হয়েছি এবং এটি জন অধিকারী শাসন করছি। এবং এটি গণতন্ত্র এবং লোকক শাসন চালু না সে কথা যে শুভারম্ভ করছেন নিশ্চিত ভাবে আগামী নির্বাচন কু আম উৎসাহিত করা সহ ওড়শা বাসীম পাখে সে ই সরকার মানে মুখা খোলিদিন